ସେ କପୋତଟିକୁ ସବୁଦିନେ ପତ୍ର ଛିଣ୍ଡେଇ ହରିଣ ଦୁଇଟିକୁ ଦଉଥିବାର ଦେଖୁଥିଲା। ଏହିପରି କିଛି ଦିନ ବିତିଗଲା। ଧଳା କପୋତଟି ପ୍ରଥମେ ନିଜ ପାଇଁ ଖାଦ୍ୟ ସଂଗ୍ରହ କଲା ଏବଂ ତାପରେ ତା ବସାକୁ ଫେରିଗଲା। ସେଠାରେ କିଛି ସମୟ ରହିଲା ଆଉ ଉଜିଗଲା ପୁଣି ସେ ଗଛ ପାଖକୁ। ଗଛ ପାଖରେ ହରିଣ ଦୁଇଟି ଚାହିଁ ବସିଥିଲେ। ଧଳା କପୋତର ବାଟକୁ ଆଉ ଯେମିତି କପୋତ ଆସିଲା, ସେ ତାକୁ ଦେଖି ଖୁସିରେ ନାଚି ପକାଇଲେ। ଧଳା କପୋତଟି ସେମାନଙ୍କ ପାଖରେ କିଛି ସମୟ ବସିଲା, ତାପରେ ଉଡ଼ିଗଲା ସେ ଗଛ ଉପରକୁ ଏବଂ ଗଛରୁ ପତ୍ର ନିଜ ଥଣ୍ଟରେ ଛିଣ୍ଡାଇଲା ଆଉ ପକେଇଲା ହରିଣ ଦୁଇଟି ପାଖକୁ।